ଧାରାଶ୍ରାବଣରେ ରାଜ୍ୟରେ ପ୍ରବଳ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଛି। କାଁ ଭାଁ କେଉଁଠି କେମିତି ବର୍ଷା ହେଉଛି, କିନ୍ତୁ ସାରା ରାଜ୍ୟରୁ ଏବେ ମୌସୁମୀ ଢେର ଦିନ ହେଲା ବିରତି ନେଇଛି। ଆସନ୍ତା 15 ଯାଏ ରାଜ୍ୟରେ ଏହି ସ୍ଥିତି ଜାରି ରହିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 15ରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। 15 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧ ଆଦି ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘୁଆ ରହିବା ସହିତ ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ। କବିତା, ମୌସୁମୀ ଯେଉଁଭଳି ଭାବରେ ବିରତି ନେଇଛି ଏବଂ ରାଜ୍ୟରୁ ବର୍ଷା ଗାୟବ ହୋଇଯାଇଛି, କାଳବୈଶାଖୀ ଉପରେ ବର୍ତ୍ତମାନ ଭରସା କରିବାକୁ ପଡ଼ୁଛି, ତ ପାଣିପାଗ ବିଭାଗର କ'ଣ ରହିଛି ସୂଚନା, କେବେ ପୁଣି ମୌସୁମୀ ଫେରିବ ଏବଂ ସ୍ୱାଭାବିକ ହେବ ରାଜ୍ୟରେ ବର୍ଷା? ନିହାତି ଭାବରେ ସତ୍ୟ, ଯଦି ଗୋଟେ କଥା କହିବା କି ବର୍ତ୍ତମାନ ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ ଏବଂ କାଁ ଭାଁ କେଉଁଠି କେମିତି ବର୍ଷା ହେଉଛି, ଏବଂ ଆଜି ପାଇଁ କାଳବୈଶାଖୀ ଜନିତ 15 ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଗୋଟେ କଥା ଯଦି କହିବା, ରାଜ୍ୟରେ ବାରମ୍ବାର ଲଘୁଚାପ ଆସୁଥିଲେ ସତ୍ତ୍ୱେ ବି ନିଅଣ୍ଟିଆ ବର୍ଷାର ପରିମାଣ ଅଧିକ ରହିଛି, କାହିଁକିନା ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 484.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ଯାହା ବର୍ତ୍ତମାନ 28% ଠାରୁ କମ୍ ବର୍ଷା ହେଉଛି ବୋଲି ଆମେ କହିପାରିବା। 20ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 10ଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ହୋଇଛି, ଆଉ 4ଟି ଜିଲ୍ଲାରେ ବର୍ତ୍ତମାନ 40%ରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଯଦି କହିବା ସେହି ସବୁ ଜିଲ୍ଲା ଗୁଡିକ ହେଲା ଯାଜପୁର, ଭଦ୍ରକ, ଗଜପତି, ବଲାଙ୍ଗୀର, ସେସବୁ ଜିଲ୍ଲାରେ ମଧ୍ୟ ମରୁଡି ସମ୍ଭାବନା ହୋଇପାରେ ବୋଲି ଆଶଙ୍କା କରାଯାଉଛି, ଯାହା କହିପାରିବା ଆମେ, କାହିଁକି ନା ଯୋଉ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 677.7 ମିଲିମିଟର ବର୍ଷା ରେକର୍ଡ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 484.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ଠାରୁ 28% କମ୍ ବର୍ଷା ହେଉଛି, ଯୋଉଥିପାଇଁ କି ମରୁଡ଼ିର ସମ୍ଭାବନା ରହିଛି। ଆମକୁ ଏବେ କାଳବୈଶାଖୀ ବର୍ଷା ଉପରେ ନିର୍ଭର କରିବାକୁ ପଡୁଛି। ଧନ୍ୟବାଦ ସୂଚନା ପାଇଁ, ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କାଳବୈଶାଖୀରେ ଭରସା କରିବାକୁ ପଡ଼ୁଛି ବର୍ତ୍ତମାନ, ଏବଂ ମୌସୁମୀ ଗାୟବ ହୋଇଯାଇଛି ଗୋଟେ ପ୍ରକାର, ଯାହାକୁ ନେଇକି ଅଧିକାଂଶ ଜିଲ୍ଲାରେ ଯଦି ଏ ସ୍ଥିତି ଆଗକୁ ଜାରି ରହେ ତାହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ଏବଂ କୃଷି କାର୍ଯ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବ। ତେବେ ଆଶ୍ୱସ୍ତିର ବିଷୟ ଏହା ଯେ 15ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ଯୋଗୁଁ କିଛିଟା ଯେଉଁ ବର୍ଷାକୁ ନେଇକି ଯେଉଁ ବର୍ଷାର ଅଭାବକୁ ନେଇ ଯେଉଁ ସ୍ଥିତି ଜାରି ରହିଛି ତାହା କିଛିଟା ପୂରଣ ହୋଇପାରେ, କିନ୍ତୁ ଏଭଳି ସ୍ଥିତି ଆଗକୁ ଯଦି ଲଗାତାର ଜାରି ରହେ ତାହେଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ ଏବଂ ମରୁଡ଼ି ନିଶ୍ଚିତ ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।